ଆପଣ ଫୁଟବଲ ମ୍ୟାଚ୍ ଦେଖିଥିବେ ନିଶ୍ଚୟ, କିନ୍ତୁ ହୁଏତ ଏମିତି ମ୍ୟାଚ୍ କେବେ ଦେଖିନଥିବେ। ଏ ହେଉଛି ବିଶ୍ୱର ନିଆରା ଫୁଟବଲ ମ୍ୟାଚ୍। କାରଣ ଏ ଏମିତି ସେମିତି ପେଣ୍ଡୁ ଖେଳ ନୁହେଁ। ଏହା ହେଉଛି ରେଢ଼ାଖୋଲ ଯଦୁମଣି ପାଟଣାର ଅଗ୍ନି ପେଣ୍ଡୁ ଖେଳ। ଏଠାରେ ପ୍ରଥମେ ପେଣ୍ଡୁକୁ ସିନ୍ଦୁର, ଧୂପ, ଦୀପ ଦେଇ ପୂଜା କରାଯାଏ, ଭୋଗ ଲାଗି ହୁଏ। ସଭିଏଁ ମୁଣ୍ଡିଆ ମାରି ଖେଳ ଆରମ୍ଭ କରନ୍ତି। ଗତ 40 ବର୍ଷ ହେଲା ଦୀପାବଳି ସନ୍ଧ୍ୟାରେ ଆୟୋଜିତ ହୋଇଆସୁଛି ନିଆରା ଫୁଟବଲ ମ୍ୟାଚ୍, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଭୀମଭୋଇ ମିନି ଷ୍ଟାଡିୟମରେ ଏକାଠି ହୋଇଥିଲେ ଶହ ଶହ ଦର୍ଶକ। ତେବେ ଏହି ଖତରୋଁ କେ ଖିଲାଡିଙ୍କ ପାଇଁ ସୁରକ୍ଷା, ସତର୍କତା ମଧ୍ୟ ଅବଲମ୍ବନ କରାଯାଇଥାଏ। ନିଆଁର ଭୟ ମନରୁ ଦୂର କରିବା ଓ ନିଆଁକୁ ସାହସର ସହ ମୁକାବିଲା କରିବା ପାଇଁ ଏହି ଖେଳ ଖେଳାଯାଇଥାଏ। ପ୍ରାୟ 40 ବର୍ଷ ହେଲାଣି ଖେଳ ହେଉଛି ଆଜ୍ଞା। ଏଇଟା ଆମର ଆଗରୁ ପରମ୍ପରା ଖେଳ ଚାଲିଛି। ଆଜି ଆମ ଦୀପାବଳି ଉତ୍ସବରେ ଆମେ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଏ ଖେଳର କିଛି ନିୟମ ଅଛି। ଏ ଆମେ ଖେଳଟାକୁ ତଳେ ତଳେ ବଲ୍ ଯିବ ଗ୍ରାସ ରୁଟ୍ରେ, ଆଉ କିଏ ଉପରକୁ ମାରିବ ନାହିଁ। କିଛି ଦୁର୍ଘଟଣା ହେଲେ ଆମ ଗାଡ଼ି ମଟର ବାହାର ରଖାହେଇଛି, ପାଣି ବାଲ୍ଟି ରଖାହେଇଛି, ବାଲ୍ଟି ରଖାହେଇଛି ଆଉ ଫାଷ୍ଟଏଡ୍ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଠାକୁରଙ୍କ ଦୟାରୁ, ପ୍ରଭୁ ରାମଙ୍କ ଆଶୀର୍ବାଦରୁ କେହି କେବେ କିଛି ଖଣ୍ଡିଆ ଖାବରା ହେଇନାହାନ୍ତି, କେହି ପୋଡ଼ା ଜଳି ହେଇନାହାନ୍ତି।